ଆଜି ଆସନ୍ତୁ ଜାଣିବା ଆଖୁ ରସର ଉପକାରିତା ବିଷୟରେ। ଆଖୁ ରସରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ଜଣ୍ଡିସ୍, ଆକୁଟି, ରକ୍ତହୀନତା ଭଳି ରୋଗ ଦୂର ହୋଇଥାଏ। ଆଖୁ ରସରେ କ୍ୟାଲସିୟମ, ମାଗ୍ନେସିୟମ ଓ ଜିଙ୍କ ଭଳି ମିନେରାଲ ରହିଥାଏ। ଏଥିରେ ଭିଟାମିନ୍, ଫାଇବର ଅଧିକ ପରିମାଣରେ ରହିଛି, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ଶରୀରରେ ଗ୍ଲୁକୋଜର ସମସ୍ୟାକୁ ଦୂର କରିଥାଏ। ଆଖୁ ରସରେ ପ୍ରାକୃତିକ ଉପାୟରେ ସୁଗାର ରହିଥାଏ, ଯାହା ଆମ ଶରୀରରେ ଗ୍ଲୁକୋଜର ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ଶରୀରରେ ପାଣିର ମାତ୍ରାକୁ ବୃଦ୍ଧି କରିଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ଶରୀରରେ ଗ୍ଲୁକୋଜର ସମସ୍ୟାକୁ ଦୂର କରିଥାଏ। ଆଖୁ ରସରେ ପ୍ରାକୃତିକ ଉପାୟରେ ସୁଗାର ରହିଥାଏ, ଯାହା ଆମ ଶରୀରରେ ଗ୍ଲୁକୋଜର ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ଶରୀରରେ ପାଣିର ମାତ୍ରାକୁ ବୃଦ୍ଧି କରିଥାଏ। ଯଦି ଖରାଦିନରେ କାମ କରିକି ହାଲିଆ ଲାଗୁଛି କିମ୍ବା ଥକାପଣ ଲାଗୁଥାଏ, ତେବେ ଆଖୁ ରସର ସେବନ କରନ୍ତୁ, ଯାହାଦ୍ୱାରା ଏହିଭଳି ସମସ୍ୟା ଦୂର ହୋଇଥାଏ। ଯଦି ଥଣ୍ଡା କାଶ ଭଳି ସମସ୍ୟା ହେଉଛି, ତେବେ ଆପଣ ଆଖୁ ରସର ସେବନ କରିପାରିବେ, ଯାହାଦ୍ୱାରା ଥଣ୍ଡା କାଶ ଭଳି ସମସ୍ୟା ଦୂର ହୋଇଥାଏ। ଜଣ୍ଡିସ୍ ରୋଗୀଙ୍କ ପାଇଁ ଆଖୁ ରସ ରାମବାଣ ପରି କାମ କରିଥାଏ। ଜଣ୍ଡିସ୍ ହେଇଥିଲେ ଏକ ଗ୍ଲାସ୍ ଆଖୁ ରସରେ ଏକ ଚାମଚ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ଖୁବ୍ ଶୀଘ୍ର ଜଣ୍ଡିସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଦୁର୍ବଳତା ଅନୁଭବ କରୁଛନ୍ତି, ପ୍ରତିଦିନ ଆଖୁ ରସ ସେବନ କରିବା ଦ୍ୱାରା ଦୂର ହୋଇଥାଏ। ପ୍ରତିଦିନ ଆଖୁ ରସ ସେବନ କରିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହୋଇନଥାଏ। ଆଖୁ ରସରେ କ୍ୟାଲସିୟମ, ପୋଟାସିୟମ ଏବଂ ମାଗ୍ନେସିୟମର ପରିମାଣ ପ୍ରଚୁର ମାତ୍ରାରେ ଥାଏ, ତେଣୁ ଏହା ଆଖୁ ରସର ଖାର ଅଂଶକୁ ଦୂର କରିଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ହୃଦୟ ଜନିତ ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ, ହୃଦୟକୁ ସୁସ୍ଥ ରଖିଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରୋଲ ମାତ୍ରାକୁ ହ୍ରାସ କରିଥାଏ, ତେଣୁ ଧମନୀରେ ଯଦି ବମି ନଥାଏ ଏବଂ ହାର୍ଟ ଆଟାକରୁ ରକ୍ଷା ମିଳିଥାଏ। ଏହା ବ୍ୟତୀତ କୋଲେଷ୍ଟ୍ରୋଲ ମାତ୍ରା ହ୍ରାସ ହେବା ଯୋଗୁଁ ବ୍ଲଡ୍ ସର୍କୁଲେସନ୍ ଠିକ୍ ଭାବରେ ହୋଇଥାଏ। ଆଖୁ ରସକୁ ସେବନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ, ବଦ ହଜମି ସମସ୍ୟା ଦୂର ହୋଇଥାଏ। ଆଖୁ ରସରେ ପୋଟାସିୟମ ପ୍ରଚୁର ମାତ୍ରାରେ ଥିବାରୁ ଏହା ପାଚନ ଶକ୍ତିକୁ ବୃଦ୍ଧି କରିଥାଏ, ଅନେକ ପ୍ରକାରର ପେଟ ରୋଗରୁ ଦୂରେଇ ରଖିଥାଏ, କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ।